ପୁଣି ଶିମିଳିପାଳ ଅଭୟାରଣ୍ୟରୁ ବିରଳ ଲିଓପାର୍ଡ କ୍ୟାଟ୍ ପ୍ରଜାତିର ଏକ ବାଘ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ତେବେ କିପରି ଏହି ବାଘ ଛୁଆଟିର ମୃତ୍ୟୁ ଘଟିଲା ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଏହାର ବୟସ ପ୍ରାୟ 1 ମାସ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଏହାର ମୃତ୍ୟୁ ଘଟିଥିବା ଅନୁମାନ କରିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବୁଢ଼ୀଗାଁ ଜଙ୍ଗଲ ନିକଟରୁ ଚିତା ବାଘ ଛୁଆର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ସୋମବାର ସକାଳୁ ବୁଢ଼ୀଗାଁ ଜଙ୍ଗଲ ନିକଟରେ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଏକ ଚିତା ବାଘ ଛୁଆର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ବନ ବିଭାଗ ଅଧିକାରୀଙ୍କୁ ଖବର ଦେବାରୁ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚିଥିଲେ। ତେବେ ବାଘ ଛୁଆଟି ଲିଓପାର୍ଡ କ୍ୟାଟ୍ ପ୍ରଜାତିର ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ବୟସ ପାଖାପାଖି 1 ମାସ ମଧ୍ୟରେ ହୋଇଥିବା ବନ ବିଭାଗ ଅନୁମାନ କରିଛି। ତେବେ ମା ବାଘଠାରୁ ଛୁଆଟି ଅଲଗା ହୋଇଯାଇଥିବା ଓ ପ୍ରବଳ ଥଣ୍ଡା ଯୋଗୁଁ ବାଘ ଛୁଆର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟର ତାଳବନ୍ଧ ରେଞ୍ଜ ଅଞ୍ଚଳରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଥିଲା। ଏହି ହାତୀର ଦାନ୍ତ କାଟି କେହି ଦୁର୍ବୃତ୍ତ ନେଇଯାଇଥିବା ବନ ବିଭାଗ ସନ୍ଦେହ କରିଥିଲା। ଏହାପରେ ଆଜି ପୁଣି ଏକ ଲିଓପାର୍ଡ କ୍ୟାଟ୍ ପ୍ରଜାତିର ବାଘ ଛୁଆର ମୃତଦେହ ଉଦ୍ଧାର ଘଟଣା ପରିବେଶବିତ୍ଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କେତେବେଳେ ବନ୍ୟଜନ୍ତୁଙ୍କୁ ଶିକାରୀମାନେ ମାରୁଥିବା ବେଳେ ଆଉ କେତେବେଳେ ବନ୍ୟଜନ୍ତୁଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ସାଧାରଣରେ ସହଜରେ ଗ୍ରହଣ କରିପାରିନଥିଲେ।